अलग चैनल तो बस उठी तो खाया पिया भी कम्प्लीट हो सारी बस गाधे देन उपरको संध्या बेले रईड को मत खाया पिया चल तो चल भाई गाधिक आसवा सो ओके गाइस फाइनली एबे दीपर टाइम भेज सारी आम खाया पिया डन आउ एडिटिंग भी डन एक वीडियो मो प्लोटर लगे सारी तो एबे हमें जीबा आज तो दीपर तो किसी कम ना तो मुझे वीडियो करनि तो एबे भाबुच जीबा भाई नॉर्मल टे बुली के आसवा कौन भल लगे तो गाड़ी नहीं जीबा ड्यूब रियाक्शन भी देखा तो किसी जो आस होता देन टे बुलिक आसवा तो चल जीवा एबे गाड़ी को बाहर करवा देन टे पोछापोछी कर बाहर तो चल ओके तो फास्ट टे आम टे पोछापोछी भल करदे जीवा तो आई गोटे सान भाई भी गोटे ब्लॉग कर तो पाक भी पलैवा ताक भी नहीं जीवा टे भूल जाए कंटेन्ट मिल जा फास्ट मुझे गोटे पोछी भाई गोटे पोछा है घोड़े भी नी गाड़ी ओके तो फाइनाली गाड़ी कोल्ड स्टार्ट भी डन हो मोर गोड़ कोणा कामुड़ी पकाच ओके तो बाहर बहुत दिन पर ग्लोव सुयर कल से दिन राइड को जाइली से दिन ही मुझे ग्लोव सुयर कल ओके तो फाइनाली भाई हमें बाहर सारे घर आज भाई टे बहुत इच्छा है भाई टे कहली ना इवनिंग रईड सर्ट रईड गोटे जीबा एन एच रे गाड़ी की टे दौड़े आसवा टे भल तो मन तो हिच मैं तो चल रस रोज तो भय लगुच जोर चल देख देख दैट्स कॉल गलुआ यहाँ टर्न लाइट ना कि ना डायरेक्ट बस ओपा रोड टे स्पीड गला बेल किए गोटे बस
ଆସିଲେ ଭାଇ ଟିକେ ସନ୍ଧ୍ୟାବେଳେ ନର୍ମାଲି ଟିକେ ଏରିଆରେ ଆମର ଟିକେ ବୁଲିବା ପାଇଁ, କାରଣ ଭାଇ ଘରେ ବସି ବସି ବହୁତ ବୋର୍ ଲାଗୁଥିଲା ତ ଭଲ ବି ଲାଗୁନଥିଲା, ତ ଆମେ ଆସିଗଲେ ଆମ ସୁନ୍ଦର ଶାଢ଼ୀ ଉକିକି ଧରିକି ବୁଲିବା ପାଇଁ ଟିକେ। ଆଉ ଆମ ଅଡ଼ିଓ କି ଭାଇ କେତେ ସୁନ୍ଦର ଲାଗୁଛି ସାର୍, ଦେଖ ଚେକ୍ କର। କ'ଣ କରିବା ଭାଇ, ଏବେ କେଉଁ ରାଇଡ଼୍କୁ ବି ଯାଇ ହେଉନି ଠିକ୍ରେ, କାରଣ ଯାହା ବି ଆମର ଗ୍ରୁପ୍ ଥିଲା ଯାହା ବି ଥିଲା ସବୁ କିଛି ତ ଭାଙ୍ଗି ଯାଇଛି, କିଛି ବି ଷ୍ଟେବଲ୍ ନାହିଁ ଏବେ, ବସ୍ ଆସିଷ୍ଟାଣ୍ଟ ମୁଁ ଆଉ ଏମିତି କିଛିଟା ଭାଇ ଅଛନ୍ତି ବସ୍, ସେଇମାନେ ଆଉ କେହି ବି ନାହାନ୍ତି ଏବେ, ତ କିଛି ନାହିଁ ଭାଇ, କିଛି କିଛି ଅଳ୍ପ ଅଳ୍ପ ଭାଇ ଛୋଟ ଛୋଟ ପ୍ଲାନ୍ ଚାଲିଛି କି ବହୁତ ଛୋଟ ଜାଗାକୁ ଯିବା ପାଇଁ, ମାନେ ବେଶୀ ବାଟ ବି ନୁହଁ ବହୁତ କମ୍ ବାଟକୁ ଯିବା ପାଇଁ, ଏବେ ଭାଇ ଟିକେ ଆଡ଼ଜଷ୍ଟ କରି ଲେଖ, ଆଉ ଯେମିତି ଭାଇ ଟିକେ ଆଗକୁ ଆଗକୁ ବଢ଼ିବା ତ ସେମିତି ଭାଇ ଜାଗା ବି ଧୀରେ ଧୀରେ ବଢ଼େଇବା ଠିକ୍ ଅଛି, କାରଣ ଏଇନା ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି ଭାଇ। 2024 ଷ୍ଟାର୍ଟ ହେଲାଠୁ ନା ଭାଇ ମୁଣ୍ଡରେ ଟେନସନ୍ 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 ଛଡ଼ା ତ ଆଉ କିଛି ଦେଖା ହେଇଯାଉନି, ତ ଏବେ ବାସ୍ ଆମ ଡ୍ୟୁକିକି ନେଇକି ଆସିଥିଲେ ଆମେ ଟିକେ ବୁଲିବା ପାଇଁ, କାରଣ ଘରେ ତ ଭଲ ଲାଗୁନଥିଲା, ତ ଯିବା ଏବେ ଭାଇ ପୁଣି ଘରକୁ, ପୁଣି ଘରେ ଯାଇ ବସିବା ଆଉ କ'ଣ କରିବା ଭାଇ, ବହୁତ ଅକଳ ଲାଗୁଛି, ତ ଚାଲ ଭାଇ ଯିବା ଏବେ। ହଁ ଚାଲ ଭାଇ ଯିବା ଏବେ, ଆଉ ଦେଖା ହେବା ମୋତେ ଘରକୁ ସେଟଅପ୍ରେ, ଯିବା ଟିକେ ମାର୍କେଟ ଭିତରେ ଯିବା, ତ ତ ଯିବା ଏବେ ଘରକୁ, ତ ଚାଲ ଭାଇ ଯିବା। ଫାଇନାଲି ଭାଇ ରାତି ଟାଇମ୍ ହେଇସାରିଛି, ଆଉ ଆମେ ଭାଇ ବସିସାରିଛୁ ଏଡ଼ିଟିଂ ତାକୁ ଖତମ କରିବା ପାଇଁ, ତ ଫାଇନାଲି ଭାଇ ଆଜିର ବ୍ଲଗ୍ ବହୁତ ହି ଛୋଟ ଥିଲା, ଏତେ କିଛି କାମ ନଥିଲା ଆଜି, ତ ବହୁତ ହି ଛୋଟ ବ୍ଲଗ୍ ଥିଲା, ତ ଯାହା ମିଳୁଛି ଭାଇ ତ କରିବା ପାଇଁ ପଡ଼ିବ, କ'ଣ କରିବା ଭାଇ ଡେଲି ବ୍ଲଗ୍ ଅପଡ଼େଟ୍ କରିବା ପାଇଁ ପଡ଼ୁଛି, ତ ଚାଲ ଭାଇ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ, ଟିଲ୍ ଦେନ୍ ଷ୍ଟେ ସେଫ୍, ଗୁଡ୍ ବାଏ, ଲଭ୍ ୟୁ ଅଲ୍ ଗାଇସ୍, ବାଏ ବାଏ।